ଚାହୁଁ ଚାହୁଁ ଗଣେଶ ପୂଜାଟା ସରିଗଲା। ଏବେ ମୁଁ କୁଆଡ଼େ ବୁଲିବି ଆଉ କ'ଣ ଖାଇବି କେଜାଣି, କିଛି ଜାଣିପାରୁନି। ରାଜଧାନୀର ଓଲ୍ଡ ଟାଉନ୍, ନୟାପଲ୍ଲୀ, ତଳପଡ଼ିଆ ଆଉ ବରଗଡ଼ରେ ହେଇଥିଲା ଗଣେଶ ମହୋତ୍ସବ। ଆଉ ଆମ ଓଲ୍ଡ ଟାଉନ୍ ହାଟରେ ଗଣେଶ ଦୋଳିରେ ବସିଥିଲେ। Then I find a cutest Bappa in Ashoknagar. ଛୋଟ ହେଲେ ବି ଏଇ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ମୁଁ ପଳେଇ ଆସିଥିଲି ମେଳା ବୁଲିବାକୁ। ଏଇଠି କିଛିଟା ଚାବି ରିଙ୍ଗ ଦେଖୁଥିଲି ଆଉ ତାପରେ ଆସିଗଲା କାଚ ଗ୍ଲାସ ସେକ୍ସନ। ଷ୍ଟେସନାରୀ ଆଇଟମ ଏତେ ଥିଲା କି ପର୍ସ ଖାଲି ହେଇଯିବ ପଛେ, ମନ ତ ଭରିବନି। ମୋ ନଜରରେ ପଡିଗଲା ଗୋଲ୍ଡେନ। ଆଉ ଏଇଠି ଥିଲା ଚାବି ରିଙ୍ଗର ବହୁତ ସାରା କଲେକ୍ସନ। ହାର୍ଟ, ଡଲ୍, ଉଡ୍ ସବୁର ଚାବି ରିଙ୍ଗ ଥିଲା। ଆଉ ତାପରେ ଦେଖିଥିଲି କ୍ରକରୀ ଆଇଟମ। ଏମିତି ଛୋଟ ଛୋଟ ବାଉଲ ମୋର ବହୁତ ପସନ୍ଦ। ଆଉ ଏ ଚିନାମାଟି ପଟ୍ ଗୁଡାକୁ ଦେଖି ଭାବୁଥିଲି ନେବି ନା ନାହିଁ। ନେଲେ ବି ତ ଯତ୍ନରେ ରଖିପାରିବିନି, କୋଉଠି ଫୋପାଡ଼ି ଫିଙ୍ଗି ଭାଙ୍ଗିଦେଲେନି ଆଉ ମାମାର ଗାଳି ବର୍ଷଣ, ଦିଟା ଯାକ ସହିବାକୁ ପଡିବ। ଶେଷରେ କିଛିଟା ସୁନା ଚାମଚ କିଣି ଘରକୁ ଫେରିଲି। ବୁଲାବୁଲି ବେଳେ ବରା, ଆଳୁ କଷା, ଆଇସ୍କ୍ରିମ, ମଥୁରା କେକ୍, ଚାଉମିନ ସହିତ ଗୋଟେ ଦୋସା ଖାଇଥିଲି। ଲାଷ୍ଟରେ ଖାଇଥିଲି ଛେନାପୋଡ।